ଜୟ ଜଗନ୍ନାଥ ସାଙ୍ଗମାନେ, welcome my mini vlog. ଏ ହେଉଛି ଆମ ଗାଁର ପାର୍କ। ଏଠି ରହିଛି ସାଇବାବାଙ୍କ ମନ୍ଦିର। ଆମେ ଏବେ ଯାଉଛୁ ଗୋଟେ ସୁନ୍ଦର ଜାଗାକୁ। ଚାଲନ୍ତୁ ଦେଖିବା ଆମେ କେଉଁ ଜାଗାକୁ ଯାଉଛୁ। ଆପଣ ଗେସ୍ କରିପାରୁଛନ୍ତି କି ନାହିଁ? ଆକୁ କୁହନ୍ତି ଜାମୁଖାଇ। ଏଠି ବହୁତ ଭଲ ମାଛ ମିଳେ, ମାଛ ଧରା ହୁଏ, ମିଳେ। ମାଛ କଥା କହୁ କହୁ ଏପଟେ ମାଛ ଦେଖିବାକୁ ମିଳିଥିଲା। ଦେଖନ୍ତୁ, ବହୁତ ଆଗକୁ ପଳେଇଲେ ବାବା, ମାଛ ଦେଖିକି ରହିଗଲେ। ତାପରେ ପୁଣି ଆମେ ଚାଲି ଚାଲିକି ପଛକୁ ଯାଇକି ଦେଖିଲୁ ମାଛ। ବାବା ତ ମାଛ ବହୁତ ପ୍ରିୟ ବାବାଙ୍କର, ସେଥିପାଇଁ ଆମେ ଦେଖିଲୁ ମାଛ ଯାଇକି। କିନ୍ତୁ ଆମେ ବହୁତ ଯେହେତୁ କାମରେ ଥିଲୁ, ସେଥିପାଇଁ ମାନେ ମାଛ ନେଇପାରିଲୁନୁ, ପଚିଯିବ। ତାପରେ ଆମେ ଏଇଠି କେତେ ସମୟ ରହିକି ଦେଖିଲୁ, କାଳେ ଆମ ଗାଁ ପାଖରେ ପିଲା କିଏ ଆସୁଥିବେ। ନାହିଁ, କିଏ ବି ଆସିଲେନି। ଲାଷ୍ଟରେ ଆମେ କହିଲୁ, ଚାଲ ଯିବା, ଆସିଲା ବେଳେ ଯଦି ଥିବ ତାହେଲେ ନେବା। ତାପରେ ପୁଣି ଆମେ ଆମ ଜର୍ଣ୍ଣିକୁ ଷ୍ଟାର୍ଟ କଲୁ, ପୁଣି ଆମେ ଗଲୁ। ତାପରେ ଦେଖନ୍ତୁ, ଏଇଠି ବହୁତ ଜୋରେ ଖରା ଖରା ହେଉଥିଲା, କିନ୍ତୁ ଏଇଠି ଦେଖନ୍ତୁ ସେ କାମ କରୁଛନ୍ତି। ମୋତେ ବହୁତ ଦୁଃଖ ଲାଗିଲା କି ସେମାନେ ନିଜେ ଯଦି ଖଟିବେନି, ତାହେଲେ କେମିତି କ'ଣ ପଇସା କରିବେ? ସେଥିପାଇଁ ତ ଖଟିବାକୁ ପଡ଼େ ତାଙ୍କୁ। ତାପରେ ଦେଖନ୍ତୁ, ଏଠି ଆମେ ଏଇଠି ମନ୍ଦିର ଗୋଟେ ଦେଖିଥିଲୁ। ବହୁତ ସୁନ୍ଦର ମନ୍ଦିରଟି ଥିଲା। ଏଇଟା ତଳେ ଅଛି, ଆମେ ଉପରେ ଅଛୁ ପୋଲର ଉପରେ, ସେ ତଳେ ଥିଲା। ଏଇଟା ମୋତେ ସମୁଦ୍ର ପୋଖରୀକି ଦେଖିବାକୁ ବହୁତ ଭଲ ଲାଗେ, ତାର ଯେଉଁ ସୁଅ ବହୁଥାଏ। ସେଥିପାଇଁ ଆମେ ଏଠି କେତେ ସମୟ ଟିକେ ରହିକି ଦେଖିଥିଲୁ। ତାପରେ ଆମେ ପୁଣି ବାହାରିଥିଲୁ। ଏଇଟା ହେଉଛି ନାନପୁର ବୋଲି କୁହନ୍ତି। ଏଠି ଏ ମନ୍ଦିରଟା ବହୁତ ସୁନ୍ଦର, ଦେଖିପାରୁଥିବେ। ତାପରେ ଆମେ ପୁଣି ଆଗକୁ ଯାଇଥିଲୁ। ତାପରେ ଏଠି ଦେଖନ୍ତୁ, ଆମେ ଯେଉଁଠି ପହଞ୍ଚିଥିଲୁ ସେଟା ଆମର ଗୋଟେ ଏନ୍ଏଚ୍ ଥିଲା। ଏନ୍ଏଚ୍ର ନାଁଟା ମୁଁ ଜାଣିନି, କିନ୍ତୁ ଆପଣ ଯଦି ଜାଣିଥିବେ ତାହେଲେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ଏଟାକୁ କୁହନ୍ତି, ଏପଟେ ହେଉଛି ଜଗତସିଂହପୁର ଯିବାକୁ ରାସ୍ତା ବୋଲି କୁହନ୍ତି, ଏପଟେ ହେଉଛି ଚଣ୍ଡିଖୋଲ ଯିବାକୁ ରାସ୍ତା କୁହନ୍ତି। ଏନ୍ଏଚ୍ର ନାଁଟା ମୁଁ ଜାଣିନି। ଦେଖିପାରୁଥିବେ, ଏପଟେ ପାରାଦ୍ୱୀପ, ଏପଟେ ହେଉଛି ଚଣ୍ଡିଖୋଲ ଯିବାକୁ ରାସ୍ତା। ଆଉ ଆପଣ ଯଦି ଏନ୍ଏଚ୍ର ନାଁ ଜାଣିଥିବେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ପୁଣି ଆମେ ଆଗକୁ ଯାଇଥିଲୁ। ଆପଣ ଯଦି ଗେସ୍ କରିପାରୁଥିବେ ଆମେ କୁଆଡ଼େ ଯାଉଛୁ କି ଏଇ ଏନ୍ଏଚ୍ର ନାଁ ଜାଣିଥିବେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରି ରହିଛି। ଜୟ ଜଗନ୍ନାଥ। ମୁଁ ଏଇଠି ମୋ ବ୍ଲଗ୍କୁ ରଖୁଛି। ନମସ୍କାର।